ଆଉ ଗୋଟେ ଗୀତ ବାହାରିଥିଲା ଯେ ଅଙ୍ଗନବାଡି ଦିଦି ଅଣ୍ଡା ଦଉଛି, ସିଏ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଥିଲା। ତା ଉପରେ ବି ଆମର ଗୋଟେ ହେଇଥିଲା। ଆମେ ବି ଲେଖାଲେଖି କରିକି ବିଭାଗକୁ ଦେଇଥିଲୁ, ସଂସ୍କୃତି ବିଭାଗକୁ। ତାପରେ ବି ବହୁତ ଚର୍ଚ୍ଚା ହେଲା। ଲାଗେ ଯେ ଆମକୁ, ଆମେ ଏତେ କାମ କରୁଛୁ କିନ୍ତୁ ସମାଜ ଯେତିକି ସମ୍ମାନ ଦେବା କଥା ଆମକୁ ଦଉନି। କେତେବେଳେ କାହାର ବାକ୍ୟ ମାଧ୍ୟମରେ, କେତେବେଳେ କାହାର କଟୁକ୍ତି ମାଧ୍ୟମରେ, କେତେବେଳେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଅପମାନିତ କରାଯାଇଛି, ସେମିତି ହୃଦବୋଧ ହେଇଛି? ହୁଏ, ବହୁତ କଷ୍ଟ ହୁଏ। କାରଣ ଏବେ ଗୋଟେ ମୁଁ ବି ନିଜେ ତାର ଅନୁଭୂତି ମୋର। ଚାଇଲ୍ଡ ମ୍ୟାରେଜ ଉପରେ ଆମେ କାମ କରୁଛୁ। ମୋର ଏରିଆରେ ବି ଚାଇଲ୍ଡ ମ୍ୟାରେଜ ହେଲା। ତ ସେଇଟା ଯେତେବେଳେ ହେଲା, ସାହି ଲୋକ, କମିଟି ଲୋକ ତାଙ୍କୁ ସପୋର୍ଟ କଲେ। ସେମାନେ ସେଇଟାକୁ ରୋକିବା ବଦଳରେ ଆଉ ମୋତେ ବି ସମସ୍ତଙ୍କ ସାମ୍ନାରେ ଡାକିକିରି ଏ ବିଷୟରେ ବି ବହୁତ ଚର୍ଚ୍ଚା ହେଲା, ଆପଣ କାହିଁକି ଏମିତି କଲେ। ମୋତେ ବି ଖରାପ ବ୍ୟବହାର କରାଯାଇଥିଲା। ଫିର୍ ବି ମୁଁ ତାକୁ ଗ୍ରହଣ କରିନେଲି, କାରଣ ମୋତେ ସେ ଦାୟିତ୍ୱ ଦିଆଯାଇଛି ସମାଜର। ଏଇଟା ଗୋଟେ ଆପଣ ଅଟକେଇଲେ ସେଠି? ହଁ। ବିଭାଗକୁ ଜଣେଇଲେ, ପୋଲିସକୁ ଜଣେଇଲେ, ତାକୁ ବନ୍ଦ କଲେ, ଚାଇଲ୍ଡ ମ୍ୟାରେଜ ହେବା ପାଇଁ ଦେଲେନି? ନାଇଁ, ଇଏ ଗୋଟିଏ କଥା ନୁହଁ, ଏ ଯେ 4-5ଟି କେସ୍।